नमस्कार दीदी माने आज आम जाना अन्नप्राशन दिवस पालन बरणी किपरि लेखिबा। तो चलो वीडियोटी को स्टार्ट करिबा। अन्नप्राशन दिवस पालन आद्य तारीख 14/5/2026 रिख दिन भुवनेश्वर अंगनवाड़ी केन्द्र ठारे अन्नप्राशन दिवस पालन करागला। ଏହି ଦିବସରେ 7 ମାସରୁ ଥିବା 1 ବର୍ଷ ବୟସର ଶିଶୁ, ଶିଶୁର ମା' ଏବଂ ଅଭିଭାବକମାନେ, ଯାଞ୍ଚ କମିଟି, ମାତୃ କମିଟି ଏବଂ ଗ୍ରାମର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଉକ୍ତ ଅନ୍ନପ୍ରାଶନରେ ସମସ୍ତଙ୍କୁ ବୁଝାଗଲା ଯେ ଅନ୍ନପ୍ରାଶନ ବେଳେ ହେଉଛି ଶିଶୁକୁ 6 ମାସ ପୂର୍ଣ୍ଣ ହେଲା ପରେ ମା' କ୍ଷୀର ସହିତ ଅନୁପୂରକ ଖାଦ୍ୟ ଆରମ୍ଭ କରିବା। ଦ୍ରୁତ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଶିଶୁର ପ୍ରଥମ ବର୍ଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯଦି ଶିଶୁର ଠିକ୍ ଯତ୍ନ ନ ନିଆଯାଏ ତେବେ ତାର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହ ବୃଦ୍ଧି ସମ୍ବନ୍ଧ ସମସ୍ୟା ଉପୁଜିପାରେ। 6 ମାସ ଶିଶୁକୁ ପୂର୍ଣ୍ଣ ହେଲା ପରେ ବାହାରିଆ ଖାଦ୍ୟ ବା ଘର ତିଆରି ଖାଦ୍ୟ ଆରମ୍ଭ କରିବା, ଯେପରି ସିଝା ଆଳୁ ଚଟକା, କଦଳୀ ଚଟକା, ଭାତ ଡାଲି ଚଟକା, ଛତୁଆ ଖେଚୁଡ଼ି, ଚାଉଳ କ୍ଷୀରି, ସୁଜି ପତଳା କରି ଶିଶୁକୁ ଖାଇବାକୁ ଦେବା। ଖାଦ୍ୟ ସହିତ ଶିଶୁକୁ ଫୁଟା ପାଣି ଥଣ୍ଡା କରି ପିଇବାକୁ ଦେବା। ପ୍ରତିଦିନ ଶିଶୁକୁ 250 ଗ୍ରାମର ଗିନାରେ 2ରୁ 3 ଥର ଖାଇବାକୁ ଦେବା। ଶିଶୁର ବୟସ ଅନୁସାରେ ମା କ୍ଷୀରରେ ତାର ପେଟ ପୂରି ନଥାଏ, ତେଣୁ ବୟସ ଅନୁସାରେ ଖାଦ୍ୟ ଖାଇବାକୁ ଦେବା। ତେଣୁ 6 ମାସ ପୂର୍ଣ୍ଣ ହେଲା ପରେ ଶିଶୁକୁ ଅର୍ଦ୍ଧକଠିନ ଖାଦ୍ୟ ଦେବା ଆରମ୍ଭ କରିବା ଦରକାର। ଖାଦ୍ୟ ଖୁଆଇବା ଆଗରୁ ନିଜ ହାତକୁ ସାବୁନରେ ଓ ଶୌଚ ପରେ ଭଲ ଭାବରେ ସଫା କରିବା। ଶିଶୁର ଗିନା ଚାମଚକୁ ସଫା ରଖିବା। ଶିଶୁର ରୁଚିକୁ ଦେଖି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଦେବା ଏବଂ ଖାଦ୍ୟରେ ତେଲ ବା ଘିଅ ନିହାତି ପକାନ୍ତୁ। ଏତିକି କହି ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଯଦି ଭଲ ଲାଗିଛି ତେବେ ଏପରି ଆଉ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।